କେମିତି ଅଛି ଶିମିଳିପାଳ, କେତେ ଲିଭିଛି, କେତେ ଜଳୁଛି। ଆଶା ଆଶଙ୍କା ଭିତରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଟିମର୍ଗସ। ଅନ୍ଧାର ରାତିରେ ଜଳୁଛି ଜଙ୍ଗଲ, ଦୂରରୁ ନିଆଁ ଜଳିବାର ଦୃଶ୍ୟ ମନକୁ ଭୟ ସହ ଦୁଃଖ ବି ଦେଉଥାଏ। ଆଉ ତାରି ଭିତରେ ଅର୍ଗସ ଟିମ୍ ପରଖିଥିଲା ସ୍ଥିତି। ନିଆଁ ନିୟନ୍ତ୍ରଣ କରିବାକୁ ସମସ୍ତେ ଲଗାଉଛନ୍ତି ପୁରା ଜୋର। ବାଲେଶ୍ୱରରୁ ଏକ 26 ଜଣିଆ ଓଡ୍ରାଫ୍ ଟିମ୍ ନିଆଁ ଲିଭା କାମରେ ଲାଗିଛନ୍ତି। ଶିମିଳିପାଳର ଘଞ୍ଚ ଜଙ୍ଗଲ ଓ ପାହାଡ଼ରେ ଚଢ଼ି କୋର୍ ଏରିଆରେ ଲାଗିଥିବା ନିଆଁ ଲିଭାଇବା ଥିଲା ବଡ଼ ଚ୍ୟାଲେଞ୍ଜ। ଅବଶ୍ୟ ବୁଧବାରର ବର୍ଷା କିଛିଟା ଆଶ୍ୱସ୍ତି ଦେଇଛି। ଏଇ ଯେଉଁ ନିଆଁ ଲିଭାଇବା ପାଇଁ ଆସିଥିଲୁ, ଏଇଟା ଆମ ପାଇଁ ବହୁତ ଚ୍ୟାଲେଞ୍ଜର ପାଠ ଥିଲା, କିନ୍ତୁ ଆମେ ଆସି ତାହାକୁ ବହୁତ ସହଜ ଆଉ କଷ୍ଟ ମଧ୍ୟ କରିକି ନିଆଁ ଲିଭାଇ ସାରିଛୁ। ଆମେ ଚହଲାରେ କରିଥିଲୁ ଗୋଟେ ଅପରେସନ୍, ତାପରେ ସେଠୁ ଆସି ଆମେ ଉସ୍କି, ତାପରେ ଆଉ ଗୋଟେ ଯାଇଥିଲୁ ସେପଟେ ଆଉ ଗୋଟେ ଗାଁରେ ପଣସପୁରା, ଏଇଭଳିଆ ସେଇ ଜଙ୍ଗଲ ଉପରେ ସବୁ ପାହାଡ଼ ଉପରେ ସବୁ ନିଆଁ ଲାଗିଥିଲା, ସେଠି ଯାଇ ଆମେ ନିଆଁ ଲିଭାଇଥିଲୁ। ବର୍ତ୍ତମାନ ନିଆଁ ବହୁତ ଆୟତ ହେଇଯାଇଛି, କହିତେ ଗଲେ 50-60% ନିଆଁ ଆୟତ କରିସାରିଛୁ। ଜନସଚେତନତା ହେଉଛି ମହାନ କଥା, ଜନସଚେତନ ହେଲେ ଏଇ ଯେଉଁ ଜଙ୍ଗଲରେ ନିଆଁ ଲାଗୁଛି ସେଇଟା ବି କମିଯାଇପାରନ୍ତା। ଯେତେବେଳେ ଶିମିଳିପାଳ ମଧ୍ୟରେ ଜଙ୍ଗଲରେ ନିଆଁ ଲାଗିଛି, ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହୁଛି ଜଙ୍ଗଲରେ ଯେମିତି ନିଆଁ ନ ଲାଗିବ ଏବଂ ଯେଉଁଠି ଲାଗିଛି ତାକୁ ଲିଭାଇବା ନିହାତି ଆମର କର୍ତ୍ତବ୍ୟ ଅଛି। ତେଣୁ ଆମେ 2 ଦିନ ଧରି ଶିମିଳିପାଳ ମଧ୍ୟରେ ଯେଉଁ ନିଆଁ ଲାଗିଛି ତାକୁ ମାନେ ଆମେ ଆୟତ୍ତ କରୁଛୁ ଏବଂ ବିଭିନ୍ନ ଆଜି ବରେପାନି ଗ୍ରାମ ପଞ୍ଚାୟତର ବଡ଼ୁସ୍କିଠାରେ ଯେଉଁ ହାଟ ହେଉଥିଲା ସେଥିରେ ବାଦ୍ୟଯନ୍ତ୍ର ଦେଇକି ଆମେ ଲୋକମାନଙ୍କୁ ଆୱାରନେସ୍ ବି କରିଛୁ, ଲୋକଙ୍କୁ ବହୁତ ବୁଝେଇଛୁ। ତା ସହିତ ବିଭିନ୍ନ ଗାଁରେ ଯାଇକି ଲୋକମାନଙ୍କ ସହିତ ବସିକି ଆମେ ଆଲୋଚନା କରିଛୁ ଏବଂ ତାଙ୍କୁ ମଧ୍ୟ କେମିତି କ'ଣ ନ ଲାଗିବ ସେଥିପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ। ଘଞ୍ଚ ବରେହି ପାଣିର ହଳଦିଆ ଗାଁରେ ନିଆଁ କେମିତି ପହଞ୍ଚିଲା ତାର କାରଣ ଖୋଜା ଚାଲିଛି। ଗ୍ରାମବାସୀମାନେ କେମିତି ଏଥିରେ ସହଯୋଗ କରିପାରିବେ ସେ ନେଇ ଲୋକଙ୍କୁ ସଚେତନ କରାଯାଉଛି। ଓଡ୍ରାଫ୍ ଟିମ୍ ଗ୍ରାମବାସୀଙ୍କୁ ମଧ୍ୟ ପରାମର୍ଶ ଦେଉଥିବା ଦେଖିବାକୁ ମିଳିଥିଲା। ତେବେ ଜଙ୍ଗଲ ନିଆଁ ଲିଭାଇବାରେ ପ୍ରକୃତି ରାଣୀ ରହି ସବୁଠୁ ବଡ଼ ଭୂମିକା ଥିବା ଭାବନ୍ତି ଗ୍ରାମବାସୀ। ସେପଟେ ଓଡ଼ିଶାରେ ପହଞ୍ଚି ସାରିଛି କେନ୍ଦ୍ରୀୟ ଟିମ୍। ବର୍ତ୍ତମାନ ନ୍ୟାସନାଲ୍ ଟାଇଗର କନ୍ଜର୍ଭେସନ୍ ଅଥରିଟିର ଆଇଜି ଅଛନ୍ତି ଅମିତ। ଟିମ୍ ସଦସ୍ୟଙ୍କ ସହ ଅମିତ ଓ ସୁବ୍ରତ ଶିମିଳିପାଳ ଗସ୍ତ କରିବେ। ଶିମିଳିପାଳ ନିଆଁ କାହିଁକି ଲାଗିଲା, ଏହାର କାରଣ ଓ ନିରାକରଣ ସମ୍ପର୍କରେ ଅନୁଧ୍ୟାନ କରି ରିପୋର୍ଟ ଦେବ ଟିମ୍। ନିଆଁ ତ ଲାଗିଥିଲା, ଆଜି ତ ନାହିଁ ଆଜ୍ଞା, ମୁଁ ତ ଦେଖୁଛି ପାଖାପାଖି ନିଆଁ ନାହିଁ, ବର୍ଷା ହେଲା କାରଣ ଆଜି ବର୍ଷା ପରେ ନିଆଁ ନାହିଁ, ବର୍ଷା ପୂର୍ବରୁ ନିଆଁ ଲାଗିଥିଲା। ବହୁତ କଷ୍ଟରେ ଆମେ ଲିଭାଇଛୁ ମିଶିକରି, ଆମ ଗାଁ ଲୋକ, ମୁଁ, SHG ଗ୍ରୁପ କିମ୍ବା ଆମର ଡିପାର୍ଟମେଣ୍ଟ ଲୋକ ହଉ, ସମସ୍ତେ ମିଶିକରି ସେମାନେ ସେପଟେ ଲିଭାଉଥିଲେ, ଆମେ ଏପଟେ ଲିଭାଉଥିଲେ, ସେମିତି ହେଇକରି ଲିଭାଇ ସାରିଥିଲୁ। ତ ତଥାପି ଆଉଥରେ ଲାଗିଯାଇଥିଲା, ଆଜି ବି ଲାଗିଥିଲା, ତ କିଛି 2 ଘଣ୍ଟା ପୂର୍ବରୁ ବର୍ଷା ହେଲା, ବର୍ଷା ହେଲା ପରେ ସମ୍ପୂର୍ଣ୍ଣ ଲିଭିଯାଇଛି। ତେଣୁ ଲୋକମାନେ ଅବୁଝା ଲୋକମାନେ ନିଆଁ ଲଗାଉଥିଲେ, ପ୍ରାୟ ସେମିତି ଗଛକୁ ଗଛ ନିଆଁ ବସିଲେ ନିଆଁ ବାହାରେ, ସେମିତି ସେଭଳିଆ ତ ସବୁ ଜାଗାରେ ସେମିତି ହୁଏ ନାହିଁ, ଯାହାଫଳରେ ଲାଗିକି ସେଭଳି ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ନିଆଁ ଲାଗିଥିଲା ସେଇ ଜାଗାରେ ଲିଭାଇଛନ୍ତି ବର୍ତ୍ତମାନ, ତାପରେ ବର୍ଷା ହେବା ଫଳରୁ ନିଆଁ ଲିଭିଯାଇଛି ସମ୍ପୂର୍ଣ୍ଣ। ଅପୂର୍ବ ପ୍ରାକୃତିକ ଶୋଭା ରାଜ୍ୟର ଶିମିଳିପାଳର ସୁରକ୍ଷା ପାଇଁ ହାତ ବଢ଼ାଇଛି ପ୍ରକୃତି। ବୟାନବାଜି ରାଜନୀତି ଭିତରେ ଏବେ ବି ଜଳୁଛି ଜଙ୍ଗଲ, ସବୁ ସ୍ତରରେ ପ୍ରଚେଷ୍ଟା ଚାଲୁଥିବା ବେଳେ କେବେ ସମ୍ପୂର୍ଣ୍ଣ ନିଆଁ ଲିଭିବ ତାକୁ ସମସ୍ତଙ୍କ ଅପେକ୍ଷା। ମୟୂରଭଞ୍ଜରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।